एणिकी आउ पाठ घोषिबाकू पड़िबनी। परीक्षा बही देखि उत्तर लिखिबे नवम श्रेणी पिला। खोला बही परीक्षा आरंभ करने जाउछि सीबीएसई। परीक्षा रे आउ पिलांको पाठ घोषिबाकू पड़िबनी। एणिकी परीक्षा रे बही देखि उत्तर लिखिबे छात्र छात्री। केंद्रीय माध्यमिक शिक्षा बोर्ड एक नूतन पदक्षेप नेबाकू जाउछि। ओपन बुक असेसमेंट बा खोला बही परीक्षा आरंभ करने योजना करुछि सीबीएसई। ଏହି ପଦକ୍ଷେପଟି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ଏବଂ ପ୍ରୟୋଗ ଭିତ୍ତିକ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ କରାଯାଉଛି। ସିବିଏସ୍ଇ ପକ୍ଷରୁ ପ୍ରଥମେ କିଛି ବଛା ବଛା ବିଦ୍ୟାଳୟରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯିବ। ଏହି ପରୀକ୍ଷାମୂଳକ କାର୍ଯ୍ୟକ୍ରମ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ଜୀବବିଜ୍ଞାନ ଭଳି ବିଷୟଗୁଡ଼ିକରେ କରାଯିବ। ଏହି ପାଇଲଟ ପ୍ରୋଜେକ୍ଟର ଫଳାଫଳକୁ ଆଧାର କରି ଏହାର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ତେବେ 2026-27 ଶିକ୍ଷାବର୍ଷରୁ ନବମ ଶ୍ରେଣୀ ପାଇଁ ଓପନ୍ ବୁକ୍ ଆସେସମେଣ୍ଟ ଆରମ୍ଭ କରିବାକୁ ସିବିଏସ୍ଇ ଅନୁମୋଦନ ଦେଇଛି। ଏହି ପଦ୍ଧତିରେ ଛାତ୍ରଛାତ୍ରୀମାନେ ପରୀକ୍ଷା ସମୟରେ ନିଜର ନୋଟ୍ସ, ପାଠ୍ୟପୁସ୍ତକ କିମ୍ବା ଅନ୍ୟାନ୍ୟ ଅଧ୍ୟୟନ ସାମଗ୍ରୀ ବ୍ୟବହାର କରିପାରିବେ। ଏହି ନୂତନ ପରୀକ୍ଷା ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଘୋଷା ପାଠ୍ୟକ୍ରମରୁ ଦୂରେଇ ରହି ସେମାନଙ୍କର ବିଶ୍ଳେଷଣାତ୍ମକ ଏବଂ ସମସ୍ୟା ସମାଧାନର ଦକ୍ଷତା ବୃଦ୍ଧି କରିବା। ତେବେ ବର୍ତ୍ତମାନ ପାଇଁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷାରେ ଏହି ଓପନ୍ ବୁକ୍ ପଦ୍ଧତି ଲାଗୁ କରିବାକୁ କୌଣସି ଯୋଜନା ନାହିଁ। ଏହା କେବଳ ଆଭ୍ୟନ୍ତରୀଣ ପରୀକ୍ଷା ପାଇଁ ବ୍ୟବହୃତ ହୋଇପାରେ ବୋଲି ଜଣାପଡ଼ିଛି। ସିବିଏସ୍ଇ ପକ୍ଷରୁ ଏହି ନୂତନ ପଦ୍ଧତି ପାଇଁ ମାନକ ନମୁନା ପ୍ରଶ୍ନପତ୍ର ଏବଂ ବିସ୍ତୃତ ମାର୍ଗଦର୍ଶିକା ପ୍ରଦାନ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପ୍ରସଙ୍ଗଗୁଡ଼ିକୁ ଭଲ ଭାବରେ ବୁଝିପାରିବେ ଏବଂ ଜ୍ଞାନର ପ୍ରକୃତ ପ୍ରୟୋଗ କରିପାରିବେ। ଏହା ପରୀକ୍ଷା ସମୟର ଚାପକୁ କମ୍ କରିବା ସହ ଧାରଣାଗତ ସ୍ପଷ୍ଟତାକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।